মিথ্যা কথা কহু তুহি বড় মিছুয়া মিথ্যা কথা কহু তুহি বড় মিছুয়া তো কথারে বাইত নাহি বড় বেহিয়া। পুরুণা স্মৃতিকু মনে পকাইবাকু যাই ଖବର ପ୍ରସାରଣ ଏବଂ ମନୋରଞ୍ଜନର ମୁଖ୍ୟ ମାଧ୍ୟମ ସାଜିଥିବା ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଲେ କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ରେଡ଼ିଓ ଶୋଇବା ଘରଠାରୁ ଆରମ୍ଭ କରି ବୈଠକ ଘର ପର୍ଯ୍ୟନ୍ତ ଖାଲି ରେଡ଼ିଓ ଆଉ ଗ୍ରାମଫୋନ୍ ହିଁ ଆପଣ ଦେଖିବାକୁ ପାଇବେ। 1950 ରେଡ଼ିଓଲା କମ୍ପାନୀର ରେଡ଼ିଓ ହେଉ ବା ଏବେକାର ଜାପାନ ବୁସ୍ ମର୍ଫି ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟରେ ରେଡ଼ିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। ଉଣେଇଶହ 1950 ଗ୍ରାମଫୋନ୍ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରର ଗୀତ ହେଉ ବା ପୁରାଣ ଭଜନ ହେଉ, ଯାହାକୁ ଆମେ ଅଞ୍ଚଳରେ ରେଡ଼ିଓ ମ୍ୟାନ୍ କହୁ, ଯିଏ ରେଡ଼ିଓ ନ ବାଜିଲେ ଖାଆନ୍ତିନି କି ଶୁଅନ୍ତି ନାହିଁ। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠୁ ବୋଲି ସେ କୁହନ୍ତି। ଆଉ ବିଭିନ୍ନ ସମୟରେ ରେଡ଼ିଓ ସଂଗ୍ରହ କରିବା ଆଉ ସୁରକ୍ଷିତ ରଖିବା ତାଙ୍କର ନିଶା ବୋଲି କୁହନ୍ତି। ଏସବୁକୁ କାଳୀପ୍ରସାଦ ରେଡ଼ିଓ ଫେୟାରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏହିସବୁ କାମରେ ଅଧିକ ଉତ୍ସାହ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ। ଆଜ୍ଞା, ରେଡ଼ିଓର ଚାହିଦା ବଢ଼ୁଛି କ'ଣ ପ୍ରେରଣା? ମୋର ଯେଉଁ ରେଡ଼ିଓ ପ୍ରତି ଆକର୍ଷଣ, ମୁଁ ନିଜେ ରେଡ଼ିଓ କାମ ଶିଖିକି ଉଦ୍ୟମ କରି ନିଜେ ନିଜେ ରେଡ଼ିଓ ମୁଁ ସଜାଡ଼େ ଏବଂ ରେଡ଼ିଓ ବାଜିଲେ ମୋତେ ଖୁସି ଲାଗେ। ଏବଂ ସେଦିନଠୁ ମୋର ଗୋଟେ ରେଡ଼ିଓ ପ୍ରତି ବହୁତ ଆଗ୍ରହ ବଢ଼ିଲା ଯେ ମୁଁ ରେଡ଼ିଓ ତିଆରି କରିପାରୁଛି, ବାଜିପାରୁଛି, ଏବଂ ସେଇଦିନଠୁ ରେଡ଼ିଓ ମୁଁ ସବୁ ସଜାଡ଼େ ଏବଂ ଦୋକାନ ମଧ୍ୟ ରେଡ଼ିଓ ଦୋକାନ କରିଥିଲି। ମୋ ପାଖରେ ଯେଉଁ ରେଡ଼ିଓ ଅଛି ପ୍ରାୟ 90% ରେଡ଼ିଓ ମୋର ବାଜିବା ଅବସ୍ଥାରେ ଅଛି। ଯେଉଁ ରେଡ଼ିଓର ସ୍ପେୟାର ପାର୍ଟସ୍ ଆଉ ମିଳିବନି କେଉଁଠି, ସେ ରେଡ଼ିଓ ମୋର ବାଜୁ ନାହିଁ, କିନ୍ତୁ ମୁଁ ତାକୁ ସାଇତିକି ରଖିଛି। କାହିଁକି ନା ବହୁତ ପୁରୁଣା ରେଡ଼ିଓ କଲେକ୍ସନ୍ ମୁଁ କରିଛି ରେଡ଼ିଓଲା କମ୍ପାନୀର, ବହୁତ ପୁରୁଣା 1947 ରେଡ଼ିଓ ସେଇଟା, ସେତେବେଳେ ସେ ରେଡ଼ିଓକୁ ମୁଁ ବରଂ ରଖିଛି। ତାପରେ ଆହୁରି ଅନେକ ରେଡ଼ିଓ ମୋ ପାଖରେ ଅଛି, ଯେଉଁ ରେଡ଼ିଓ ଆପଣ ଦେଖିବେ ବୁସ୍, ଅତି ପୁରୁଣା ରେଡ଼ିଓ ବୁସ୍ ଇଂଲଣ୍ଡର ରେଡ଼ିଓ ମୋ ପାଖରେ ଅଛି, ଫିଲିପ୍ସର ମେଜର ଅଛି, ଫିଲିପ୍ସ ପ୍ରାଇଡ୍ ଅଛି, ଫିଲିପ୍ସର ପ୍ରେଷ୍ଟିଜ୍ ଅଛି, ମର୍ଫି ଅଛି, ସବୁ ପ୍ରକାର HMV ରେଡ଼ିଓ ବି ହିଜ୍ ମାଷ୍ଟର ଭଏସ୍, ତା ରେଡ଼ିଓ ମୋ ପାଖରେ ଅଛି। ରେଡ଼ିଓ ରେଡ଼ିଓ ମୋ ସ୍ୱାମୀ ଯିଏ ବହୁତ ରେଡ଼ିଓ ସଜାଡ଼ନ୍ତି, ସେ ରେଡ଼ିଓ ନ ବାଜିଲେ ସେ ଖାଇବେ ବି ନାହିଁ, ତାଙ୍କୁ ବହୁତ ରେଡ଼ିଓ ଭଲ ଲାଗେ। ସେ ଜଣେ ନିଜେ ମେକାନିକ, ମୋତେ ସବୁ ରେଡ଼ିଓ ଦେଖି ବହୁତ ଖୁସି ଲାଗୁଛି ଆଉ। ଦିନ ଥିଲା ଖବର ପ୍ରସାରଣ ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। 1927 ଜୁଲାଇ 23 ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡ଼କାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡ଼ିଓକୁ ନୂଆ ଦିଗ ଦେଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡ଼ିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡ଼ିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏବେ ରେଡ଼ିଓ FM ନୂଆ ରୂପ ନେଇ ମୋବାଇଲ, କାର, ବସ୍ରେ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି। ଖାଲି ରେଡ଼ିଓ ମନୋରଞ୍ଜନ ଧର୍ମୀ ନ ହୋଇ ସୂଚନା ଧର୍ମୀ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି, ଯାହାଫଳରେ ରେଡ଼ିଓ ସାରା ଦେଶ ଓ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମେ ଦେଖୁ, ଯେତେବେଳେ ଉଠିଲା ବେଳକୁ ଆମର ସେ ଭାଇନାଙ୍କର ରେଡ଼ିଓ ବାଜୁଥିବ, ଆଉ ସେ ରେଡ଼ିଓ ବଜାରୁ ହିଁ ଆମ ନିଦ ଭାଙ୍ଗିଯାଏ। ଆଉ ସେ ଏତେ ରେଡ଼ିଓ ରଖିଛନ୍ତି, ଯାହାକୁ ଏବେ ବି ମୁଁ ଭାବୁଛି 100 ତଳର ରେଡ଼ିଓ ବି ତାଙ୍କ ପାଖରେ ଅଛି। ଆଉ ଯେତେବେଳେ ବାତ୍ୟା ହେଇଥିଲା 1999 ସେତେବେଳେ ତ ସବୁଆଡ଼େ ଲାଇନ୍ ଫାଇନ୍ ପଳାଇଲା, ଟିଭି ଫିଭି ନଥାଏ, ତେଣୁ ସେ ଖବର ଆମେ ସେଇ ତାଙ୍କର ରେଡ଼ିଓରୁ ହିଁ ଜାଣିବାକୁ ପାଉ। ସମୟ ବଦଳିଛି ହେଲେ ରେଡ଼ିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ରେଡ଼ିଓ। ସରକାର ଯଦି ପ୍ରଚାର ପ୍ରସାରଣ ପାଇଁ ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେବେ, ଏହା ଆଗାମୀ ଯୁବପିଢ଼ି ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ। କଟକ ସାଲେପୁରରୁ ରତିକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।